ରାଜ୍ୟ ସରକାରଙ୍କ ଯେତେବେଳେ ବଡ଼ ଘୋଷଣା ହୋଇଥିଲା ଯେ ଠିକା ନିଯୁକ୍ତି ଉଚ୍ଛେଦ କରାଯିବ, ସେହି ସମୟରେ ସବୁ ଠିକା କର୍ମଚାରୀ ମଧ୍ୟରେ ଗୋଟିଏ ଉତ୍ସାହ ଜାଗ୍ରତ ହୋଇଥିଲା। କିନ୍ତୁ ଯେତେବେଳେ ପ୍ରାଥମିକ ଶିକ୍ଷକମାନେ ଏଥିରୁ ବାଦ ପଡ଼ିଥିଲେ, ସେତେବେଳେ ତାଙ୍କ ମନରେ ଗୋଟେ ଚିନ୍ତା ଆସିଥିଲା ଯେ ରାଜ୍ୟ ସରକାର ସେମାନଙ୍କ ପ୍ରତି କାହିଁକି ଅନ୍ୟାୟ କଲେ, ଆଉ ଏହି ଅନ୍ୟାୟ ପ୍ରତିବାଦରେ ସେମାନେ ଏବେ ଯଦି କହିବା ସାରା ଓଡ଼ିଶାରେ ସେମାନେ ଆନ୍ଦୋଳନ କରୁଛନ୍ତି, ତା ସହିତ ଆନ୍ଦୋଳନ କରୁଛନ୍ତି, ତା ସହିତ ଯଦି କହିବା ପ୍ରତିଟି ବ୍ଲକରେ ଯଦି ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖରେ ସେମାନେ ଦାବି କରୁଛନ୍ତି, ତା ସହିତ ଯଦି ଦାବି ପୂରଣ ନ ହେଉଛି ତ ସେମାନେ କହିବେ ଯଦି ରାଜଧାନୀରେ ବି ଆନ୍ଦୋଳନ କରିବେ। ତ ରାଜ୍ୟ ସରକାର ଘୋଷଣା କଲେ ଆପଣମାନେ ମଧ୍ୟ ଖୁସି ହୋଇଥିବେ, କିନ୍ତୁ ବର୍ତ୍ତମାନ ଏ ଯେଉଁ ଆନ୍ଦୋଳନ କ'ଣ ପାଇଁ? ଦେଖନ୍ତୁ ଦେଖନ୍ତୁ ଆମର ରାଜ୍ୟ ସରକାର ଘୋଷଣା କଲେ ଅକ୍ଟୋବର 16 ଯେ ସମସ୍ତ ଠିକା ପ୍ରଥା ଉଚ୍ଛେଦ କରାଗଲା, କିନ୍ତୁ ଦୁର୍ଭାଗ୍ୟର ବିଷୟ ସେ ଆମର ପ୍ରାଇମେରୀ ଏଜୁକେସନରେ ଯେତିକି ସବୁ ଶିକ୍ଷକ ଠିକାରେ ନିଯୁକ୍ତି ପାଇଥିଲେ 2001 ପର୍ଯ୍ୟାୟକ୍ରମେ 22 ପର୍ଯ୍ୟନ୍ତ, ସେମାନଙ୍କ ପ୍ରତି ସେ ନିୟମ ଲାଗୁ ହେଉନି। ତେଣୁ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଆଉ ଯଦି ସରକାର ଠିକ୍ ନ ଶୁଣିବେ ଏଇଟା ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ। ଆଉ ଏଇଟା ଆଜି ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ହେଉଛି, ଏଇଟା ପୁଣି ଡିଷ୍ଟ୍ରିକ୍ଟରେ ହେବ, ଆଉ 27 ଲୋୟର PMGରେ ଆରମ୍ଭ ହେବ। ଆଜି ଯଦି କହିବା ଜିଲ୍ଲା ସଦର ମହକୁମାରେ ମଧ୍ୟ ଏଭଳି ଆନ୍ଦୋଳନ କରାଯାଇଥିଲା, ଯଦି ଠିକା ବ୍ୟବସ୍ଥା ତ ଉଚ୍ଛେଦ କଲେ ରାଜ୍ୟ ସରକାର, କିନ୍ତୁ ପ୍ରାଥମିକ ଶିକ୍ଷକଙ୍କୁ କାହିଁକି ଏଥିରୁ ବାଦ ଦିଆଗଲା? ସରକାର ଏଇଟା ପାତ୍ର ଅନ୍ତର ନୀତି ଅବଲମ୍ବନ କରିଛନ୍ତି, କୌଣସି କାରଣ ନାହିଁ ଆଙ୍କୁ ବାଦ ଦେବାର, କିନ୍ତୁ ପାତ୍ର ଅନ୍ତର ନୀତି କରିକି ଏଠି ପ୍ରାଥମିକ ଶିକ୍ଷକଙ୍କୁ ଛାଡ଼ି ଦେଇଛନ୍ତି। ହାଇସ୍କୁଲରେ କାର୍ଯ୍ୟରତ 2014 ଅନୱାର୍ଡ଼ସ ଯେଉଁମାନେ ପାଇଛନ୍ତି ତାଙ୍କୁ ଲାଗୁ କରିଛନ୍ତି, କିନ୍ତୁ 4-14 ପର୍ଯ୍ୟନ୍ତ ବି ଲାଗୁ କରୁନାହାନ୍ତି। ପ୍ରାଥମିକ ଶିକ୍ଷକ ସମସ୍ତଙ୍କୁ ଛାଡ଼ି ଦେଇଛନ୍ତି, ଆଉ ଅନ୍ୟ ସବୁ ଡିପାର୍ଟମେଣ୍ଟରେ 2013 ରୁଲ୍ ଅନୁସାରେ 2014-22 ପର୍ଯ୍ୟନ୍ତ ସମସ୍ତଙ୍କୁ ନେଇଛନ୍ତି, କିନ୍ତୁ ପ୍ରାଥମିକ ଶିକ୍ଷକଙ୍କୁ ସମ୍ପୂର୍ଣ୍ଣ ଛାଡ଼ି ଦେଇଛନ୍ତି। ଏହା କେବଳ ପାତ୍ର ଅନ୍ତର ନୀତି ଅବଲମ୍ବନ କରୁଛନ୍ତି, ରାଜ୍ୟ ସରକାର ପାତ୍ର ଅନ୍ତର ନୀତି ଅବଲମ୍ବନ କରୁଛନ୍ତି। କ'ଣ କହିବେ ଆଜ୍ଞା? ଦେଖନ୍ତୁ ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରାଗଲା, ପ୍ରାଥମିକ ଶିକ୍ଷକମାନଙ୍କୁ ଏଥିରୁ ବାଦ ଦିଆଗଲା, ବର୍ତ୍ତମାନ ଦାବି ପୂରଣ ହେଲା, ଆଗାମୀ କାର୍ଯ୍ୟପନ୍ଥା ଆପଣଙ୍କ ସବୁ କ'ଣ ରହିବ? ଏ ଯେଉଁ ସରକାର ଶିକ୍ଷକମାନଙ୍କୁ ସବୁ ଶିକ୍ଷକଙ୍କୁ ସବୁ କାର୍ଯ୍ୟରେ ଲଗାଉଛନ୍ତି, ପ୍ରାଥମିକ ଶିକ୍ଷକ ସବୁ କାର୍ଯ୍ୟରେ ନିୟୋଜିତ, କିନ୍ତୁ ସବୁ କାର୍ଯ୍ୟରୁ ସମସ୍ତଙ୍କୁ ପଦୋନ୍ନତି ଦିଆହେଉଛି, ପ୍ରାଥମିକ ଶିକ୍ଷକ ଶିକ୍ଷକମାନଙ୍କୁ ପଦୋନ୍ନତି ଦିଆଯାଉନି। ତେଣୁ ଏ ସରକାରଙ୍କ ବିରୁଦ୍ଧରେ ଆଜି ମୋର ଆହ୍ୱାନ, ଆହୁରି ଜୋରସୋର ଆନ୍ଦୋଳନ ହେବ, ଏବଂ ଭୁବନେଶ୍ୱର ଆମର ନାର୍ଯ୍ୟ ଦେବୀ ପୂରଣ ହେବା ଯାକେ ପ୍ରାଥମିକ ଶିକ୍ଷକ କେବେ ବି ଛାଡ଼ିବେ ନାହିଁ। ଆଜି ମୁଁ ଏ ବ୍ଲକର ସଭାପତି, ଆଜି ମୁଁ ଦୃଢ଼ ପ୍ରତିଶ୍ରୁତିବଦ୍ଧ, ପ୍ରାଥମିକ ଶିକ୍ଷକଙ୍କୁ ନ୍ୟାୟ ନ ମିଳିବା ଯାଏ ଆମେ ଏ ସରକାରଙ୍କ ବିରୁଦ୍ଧରେ ଲଢ଼େଇ ଜାରି ରଖିବୁ, ଲଢ଼େଇ ଜାରି ରଖିବେ ପ୍ରାଥମିକ ଶିକ୍ଷକ ବନ୍ଧୁ। କ'ଣ କହିବେ ସାର୍? ଯେହେତୁ ବାରମ୍ବାର ଆପଣଙ୍କୁ ପ୍ରତିଶ୍ରୁତି ମିଳିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦାବି ପୂରଣ ହୋଇପାରିନି, ବର୍ତ୍ତମାନ ଠିକା ବ୍ୟବସ୍ଥା ଉଚ୍ଛେଦ କରାଗଲା, ବିଭିନ୍ନ ବର୍ଗରୁ ଉଚ୍ଛେଦ କରାଗଲା, କିନ୍ତୁ ପ୍ରାଥମିକ ଶିକ୍ଷକଙ୍କୁ ବାଦ ଦିଆଗଲା, କ'ଣ କହିବେ ସାର୍? ମୁଁ ଏ ବ୍ଲକ ୟୁନିୟନ ସେକ୍ରେଟାରୀ, ଆମର ଦାବି ରହୁଛି ସରକାର ଯେତେବେଳେ ଆମ କଥାକୁ ନ ମାନୁଛି, ବାରମ୍ବାର ଆମକୁ ପ୍ରତାରଣା ଦେଉଛି, ଆମେ 27 ଦିନ ଆମେ ଏଠୁ ରାଲି ସାରି ଭୁବନେଶ୍ୱର ରାଜରାସ୍ତାରେ ବସିବୁ, ବିଧାନସଭା ଘେରାଉ କରିବୁ, ଆମର ନାର୍ଯ୍ୟ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଓହ୍ଲାଇବୁ ନାହିଁ। ଆଉ ଗୋଟେ କଥା ହେଉଛି, ଆମ ଶିକ୍ଷକମାନଙ୍କ ମଧ୍ୟରେ ଗୋଟେ ଏକ୍ସ କ୍ୟାଡର କରିଛନ୍ତି, ତାଙ୍କୁ ବି କ୍ୟାଡରଭୁକ୍ତ କରୁନାହାନ୍ତି, ଯେହେତୁ ସେମାନେ ବି ଆମରି ଶିକ୍ଷକ ଭାଇ, କାହିଁକି ତାଙ୍କୁ ଅବହେଳା ରଖାଯିବ? ଆଉ ଗୋଟେ ଭାଷା ଶିକ୍ଷକ ବି ଆମରି ଶିକ୍ଷକ, ସେ ଭାଷା ଶିକ୍ଷକ ମଧ୍ୟ ତୁରନ୍ତ ରେଗୁଲାର କରାଯାଉ, କ୍ୟାଡରଭୁକ୍ତ କରାଯାଉ। ଆମର ଏଇ ଦାବି 2001 ଠାରୁ ଟିଲ୍ ଦେନ୍ 2022 ପର୍ଯ୍ୟନ୍ତ ଯେତେକ ଟିଚର ଅଛନ୍ତି ସମସ୍ତଙ୍କୁ ରେଗୁଲାର କଣ୍ଟ୍ରାକ୍ଚୁଆଲ ଉଠିବା, 6 ଇନକ୍ରିମେଣ୍ଟ ଏବଂ ପୁରୁଣା ପେନ୍ସନ, ଏଇ ଦାବି ନେଇ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏହା ହିଁ ଆମ ବ୍ଲକ ୟୁନିୟନ ସେକ୍ରେଟାରୀଙ୍କର ବାର୍ତ୍ତା। ନିଶ୍ଚିତ ରୂପେ ଯେଉଁଭଳି ଭାବରେ ପ୍ରାଥମିକ ଶିକ୍ଷକ ବୃନ୍ଦମାନେ, ତା ସହିତ ଯଦି କହିବା ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଯେଉଁଭଳି ଭାବରେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ତା ସହ ଯଦି କହିବା ନିଶ୍ଚିତ ରୂପେ ରାଜ୍ୟ ସରକାର ତ ବଡ଼ ଘୋଷଣା କରିଥିଲେ ଯେ ଠିକା ବ୍ୟବସ୍ଥାକୁ ରାଜ୍ୟରେ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ, କିନ୍ତୁ ଯେଉଁ ପ୍ରାଥମିକ ଶିକ୍ଷକମାନେ ଏଥିରୁ ବାଦ ଦିଆଯାଇଛି ନିଶ୍ଚିତ ରୂପେ ଗୋଟେ ବଡ଼ ଜିନିଷ। ତା ସହିତ ଏଇ ଯେଉଁ ଶିକ୍ଷକମାନେ ବିଭିନ୍ନ ମାଲକାନଗିରି ଜିଲ୍ଲାର ବିଭିନ୍ନ ବ୍ଲକରେ, ତା ସହିତ ରାଜ୍ୟର ବିଭିନ୍ନ ଜାଗାରେ ଏଭଳି ରାଜରାସ୍ତା ଓହ୍ଲାଉଛନ୍ତି, ନିଜ ଦାବି ପ୍ରକାଶ କରୁଛନ୍ତି, ତା ସହିତ ଜିଲ୍ଲା ମୁଖ୍ୟାଳୟ ବା ଯଦି କହିବା ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବା ସହ ବିଓ ଅଫିସ ଡିଓ ଅଫିସ ମଧ୍ୟ ଘେରାଉ କରୁଛନ୍ତି, ଦାବି ଦେଉଛନ୍ତି ଯେ ଆଗାମୀ ଦିନରେ ଯଦି ତାଙ୍କ ଦାବି ପୂରଣ ନ ହେଉଛି ତାହେଲେ ସେ ନିଶ୍ଚିତ ରୂପେ ରାଜଧାନୀକୁ ଓହ୍ଲାଇବେ, ରାଜଧାନୀକୁ ଯିବେ, ଲୋୟର ପେନ୍ ଛକରେ ଆନ୍ଦୋଳନ କରିବା ସହ ବିଧାନସଭା ଘେରାଉ କରିବା ମଧ୍ୟ ଚେତାବନୀ ଦେଇଛନ୍ତି। ନିଶ୍ଚିତ ରୂପେ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ସହ ଏପରି କାର୍ଯ୍ୟାନୁଷ୍ଠାନ ହେବା ସହ ସେମାନଙ୍କ ଦାବି ରହିଛି ସେ ପୂରଣ କରିବେ। ମାଲକାନଗିରି ବିରଜନ ରାହୁଲ ଗରିମ ସହ ବିକ୍ରମ କୁଶ୍ରୀ ସ୍ୱାଇଁ ଅର୍ଗସ ନ୍ୟୁଜ୍।